ଏ ସବୁର ପ୍ରମାଣ କାହା ଉପରେ ନିର୍ଭର କରୁଛି? ନା ଯେଉଁ ଆକ୍ୟୁଜ୍, ଯିଏ ନିଜେ ମୁଦାଲା, ଯିଏ ନିଜେ ଦୋଷୀ, ସେ ଯାହାକୁ ସେ ଅପରାଧୀ ବୋଲି କହୁଛନ୍ତି, ସେ ଅପରାଧୀର ନିଜର ବୟାନ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ, ଅରୁଣ ବୋଥ୍ରାଙ୍କ ପାଖରେ ଏଇସବୁ କଥା ଦର୍ଶାଉଛି। ଆଉ କିଛି ଏଭିଡେନ୍ସ ନାହିଁ। ଆଉ ଯାହା ଯାହା ଏଭିଡେନ୍ସ ଅଛି ଆପଣ ଯାହା କହୁଛନ୍ତି, ସେ ଗାମୁଛ ରକ୍ତ ଲାଗିଲା, ତା ଲେଗିନ୍ସ ବାହାରିଲା, ତାକୁ ସେ ପୋଖରୀ ପାଣି ଆଉ କ'ଣ ନଡ଼ିଆ ବାଉଙ୍ଗାରେ ଘୋଡ଼େଇ ଦେଲା, ଅଖା ବାହାରିଲା, ଜାମୁକୁଳି ଖାଇବାକୁ ଯାଇଥିଲା, ଏସବୁ କଥା ହେଉଛି। ମୁଁ କହୁନାହିଁ ଯେ ଏସବୁ ଗୋଟେ ଗୋଟେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଗୋଟେ ସର୍କମଷ୍ଟାନ୍ସ ଏଭିଡେନ୍ସ, ଇଏ ଏକ ପାରିପାର୍ଶ୍ୱିକ ସାକ୍ଷ୍ୟ। ସବୁ କେସ୍ରେ ଯେ ଆଇ ୱିଟନେସ୍ ରହିବେ ତା ନୁହେଁ, ଆଇ ୱିଟନେସ୍ ଆଭେଲେବୁଲ୍ ନ ହୋଇକି ମଧ୍ୟ କନଭିକ୍ସନ୍ ହୋଇପାରିବ, ହୋଇଛି ଅନେକ କେସ୍ରେ। କିନ୍ତୁ ଏସବୁ ଯେଉଁ କଥା, ଇଏ ଯଦି ପ୍ରକୃତରେ ଏଥିପାଇଁ କିଛି ଉପଯୁକ୍ତ ପ୍ରମାଣ ଥାଏ ତା ସପକ୍ଷରେ, ତାହେଲେ ହୁଏତ ଏ ତ କୋର୍ଟର ଉପଯୋଗୀ ହେବ। କିନ୍ତୁ ଏ ସମ୍ପୂର୍ଣ୍ଣ କଥାଟି, ଏ ସମ୍ପୂର୍ଣ୍ଣ ଷ୍ଟୋରିଟି ଅରୁଣ ବୋଥ୍ରାଙ୍କ କଥାରୁ ମଧ୍ୟ ଜାଣିବାକୁ ପାଇଲି, ନିର୍ଭର କରୁଛି ତା ନିଜର କନଫେସନ୍ ବିଫୋର୍ ଅରୁଣ ବୋଥ୍ରା। ସେ ନିଜେ ତାଙ୍କର ସ୍ୱୀକାରୋକ୍ତିରେ ସବୁ ଅରୁଣ ବୋଥ୍ରାଙ୍କ ପାଖରେ କହିଛନ୍ତି ଯେ ଏଇଆ ମୁଁ କଲି, ସେଇଆ କଲି, ଜାମୁକୁଳି ଖାଇବାକୁ ଡାକିଲି, ତାକୁ ରେପ୍ କଲି, ଏବଂ ଅରିଜିନ୍ ସେ କୁଆଡ଼େ ତାକୁ ଧରିନେଲେ, ଯେଉଁଥିପାଇଁ କି ସେ ରାତିରେ ପର୍ନ ପିକ୍ଚର୍ ଦେଖୁଥିଲା, ଆପଣଙ୍କର ଅଶ୍ଳୀଳ ଛବି ଦେଖୁଥିଲା, ଏବଂ ଛୋଟ ଝିଅକୁ କେମିତି ରେପ୍ କରାଯାଏ, ମର୍ଡ଼ର କରାଯାଏ ଦେଖୁଥିଲା, ସେଇଟା କୁଆଡ଼େ ଆଭେଲେବୁଲ୍ ହୋଇଥିବା ସାଇଟ୍ରେ, ସେଇଥିରୁ ସେ ତାକୁ ଲିଙ୍କ୍ ଆଣିଲେ। ମୁଁ କହିବାକୁ ଚାହୁଁଛି ଯେ ଯାହା ଯାହା ତଦନ୍ତ ଏପର୍ଯ୍ୟନ୍ତ ହେଇଛି, ସେ ତଦନ୍ତର ସମ୍ପୂର୍ଣ୍ଣକୁ ଆପଣ ଯଦି ଜାଣିବେ, ପଢ଼ିବେ, ଅନୁଧ୍ୟାନ କରିବେ, ଖବରକାଗଜରୁ ମୁଁ ଯାହା ଦେଖୁଛି ବା ତାଙ୍କ ପ୍ରେସ୍ ମିଟ୍ରୁ ଯାହା ଜାଣୁଛି, ସିଏ ତାଙ୍କ ପାଖରେ ଯାହା ଯାହା ବୟାନ ଦେଲା, ସିଏ ବୟାନକୁ ଭିତ୍ତି କରି ଇଏ ଗଳ୍ପଟି ତିଆରି ହେଇଛି। ତେଣୁ ତାର ବୟାନଟି ଆପଣ କହିବାକୁ ଚାହୁଁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଜ୍, କୌଣସି ଆକ୍ୟୁଜ୍ର ଷ୍ଟେଟମେଣ୍ଟ ବିଫୋର୍ ଦି ପୋଲିସ ଅଥରିଟି, ବିଫୋର୍ ଦି ଇନଭେଷ୍ଟିଗେଟିଂ ଅଥରିଟି ଇଜ୍ ନଟ୍ ଆଡ଼ମିସିବୁଲ୍। ଏଭିଡେନ୍ସ ଆକ୍ଟର 25 ଆଉ 26 ଧାରା ଅନୁସାରେ, 26 ଧାରା ଅନୁସାରେ ଯଦି କୌଣସି ବ୍ୟକ୍ତି କଷ୍ଟଡ଼ିରେ ଥିଲାବେଳେ ନିଜର ଦୋଷ ସ୍ୱୀକାର କରିକି ପୋଲିସ ପାଖରେ ଯାହା ଯାହା ବର୍ଣ୍ଣନା କଲେ, ତାହା ଗ୍ରହଣୀୟ ନୁହେଁ ବା ତାହା ଅପରାଧକୁ ସାବ୍ୟସ୍ତ କରିବା ପାଇଁ କୋର୍ଟରେ ଏକ ଗ୍ରହଣଯୋଗ୍ୟ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ଯଦି ଏଇଟା ହେଉଛି ଷ୍ଟେଟ୍ ଅଫ୍ ଆଫେୟାର୍ସ ବର୍ତ୍ତମାନ, ଏଇ ଏଭିଡେନ୍ସ ଉପରେ ନିର୍ଭର କରିକି ଯଦି ସକ୍ସେସଫୁଲ୍ ଆମେ ହେଇଗଲୁ ବୋଲି ଭାବୁଛନ୍ତି, ବାହା ବାହା ନେବା ପାଇଁ ଭାବୁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏହା ଆଦୌ ପ୍ରମାଣ ଯୋଗ ଏଭିଡେନ୍ସ ନୁହେଁ, ଏହା ଆଦୌ ଗ୍ରହଣୀୟ ନୁହେଁ।